ଗୋଟେ କଥା ଜାଣିଛ? ହଁ। ଆମର ବାହାଘର ହେଇଗଲା ପରେ କୁନି କୁନି ଦିଟା ଛୁଆ ହେବେ ନା, କେତେ ମଜା ଲାଗିବ। ମାନେ କଣ କହୁଥିଲି କି, ହଁ। ଆମ ବାହାଘର କଥା ମୁଁ ଘରେ କହିଲି ବୋଉ, ହେଲା ବୋଉ କହିଲେ ସେ ଝିଅ ସବୁ ଘର କରଣା ଶିଖିଛି ତ? ମୁଁ କହିଲି ହଁ, ସେ ଘର ସବୁ କାମ କରିଦବ। ସବୁ କରିଦେବି ଯେ, ହେଲେ ରୋଷେଇ, ବାସନ ମଜା, ଘର ଝାଡୁ, ଲୁଗା ସଫା। ହଁ, ତମେ ଏତିକି କରିଦିଅ, ବୋଉ ଆଉ ସବୁ କରିଦବ, କିଛି ଅସୁବିଧା ନାହିଁ। ନାଇଁ ନାଇଁ, ହଁ? ଏତିକି ବୋଉ କରିଦେଲେ ଆଉ ବାକି ଯାହା ରହିଲା ମୁଁ କରିଦେବି। ଆଚ୍ଛା ଆଚ୍ଛା, ଆହୁରି ଘରର ଅନେକ କାମ ରହିଲା ନା। ଦେଖ, ରୋଷେଇ, ବାସନ, ଘର ଝାଡୁ, ଲୁଗା ସଫା ଏସବୁ ଛାଡ଼ିଲେ ଆହୁରି ଘରର ବହୁତ କାମ। ଆଉ ଏତିକି ଛାଡିକି ତମେ ଯଦି ଆଉ ସବୁ କିଛି କରିଦବ, ଖାଲି ବୋଉ ଯଦି ଏଇ କଥାଟା ଶୁଣିବ, କିଛି କହିବନି, ଖାଲି ମୁରୁକି ହସ ମାରିଦବ। କିନ୍ତୁ ବାପା ପଦେ କଥା କହିଦେବେ କି ପୁଅରେ ତୁ ଟିକେ ସରଳ ଅଛି। ସରଳ ମାନେ? ନାଇଁ ନାଇଁ, ତା ପଛୁଆ ଗୋଟେ ୱାଟେ ଲାଗୁଛି, ତମ ଝିଅଟା ନା, ମୁଁ କହିପାରୁନି, ବୁଝିପାରୁନ? ବର୍ତ୍ତମାନ ଖାଲି ଟିକେ ପାଣି ପିଇ ଯାଉଛି। ସରଳ କଣ ହେଇଥିବ ମାନେ? ଗୋଟେ କଥା ଜାଣିଛ?